ହ୍ୟାଲୋ ପିଲାମାନେ ତ୍ରିଭୁଜ ଅଥବା ଟ୍ରାଇ ଆଙ୍ଗେଲ୍ର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଗତ ଭିଡ଼ିଓରେ ଆମେ ଏ ଏ ଏଚ୍ ସର୍ବସମ୍ମତା ନିୟମ ଅଥବା ଏ ଏ ଏ କଂଗ୍ରୁଏନ୍ସ ରୁଲ୍ ଉପରେ ଆଲୋଚନା କରିଥିଲେ ଏବେ ଆମେ ସମକୋଳ କର୍ଣ୍ଣଭୁଜ କ୍ରାଇଟେରିଆନ୍ ବା ରାଇଟ୍ ଆଙ୍ଗେଲ୍ ହାଇପୋଟନିୟୁ ସାଇଟ୍ କଂଗ୍ରୁଏନ୍ସ ରୁଲ୍ ଉପରେ ଆଲୋଚନା କରିବା ଚାଲନ୍ତୁ ଆରମ୍ଭ କରିବା ଆର୍ ଏଚ୍ଏସ୍ ସର୍ବସମ୍ମତା ନିୟମ ବୁଝିବା ପାଇଁ ଆମେ ତ୍ରିଭୁଜର ଗୋଟିଏ ଯୋଡ଼ିରୁ ଆରମ୍ଭ କରିବା ଏହି ଦୁଇ ତ୍ରିଭୁଜରେ ଦୁଇ ଭୁଜ ଓ ଏକ କୋଣ ସମାନ ଅଟେ କିନ୍ତୁ ଏହି ଦୁଇ ତ୍ରିଭୁଜ ସର୍ବସମ୍ମ ନୁହେଁ ଏହାକୁ ଆମେ ଏହିପରି ପରସ୍ପର ଉପରେ ରଖି ପରୀକ୍ଷା କରିପାରିବା কণ আমি দিয়ে তিনি তিন সর্তু রকি দুই সর্বসম ত্রিভুজ রচনা করি পারা কি যে ত্রিভুজর দুই ভুজ সমান ও এক কোণ যা এগুড়ি অন্তর্গত নুহে কি সান নুহে। তুমি এহা পরীক্ষা করি পারিব যে এপরি সমকোণে ত্রিভুজর রচনা পারিব। যাহা এই তিনি সর্তু পুরা করিব। ଆମେ ଦେଖିପାରିବା ଯେ ଏହି ଦୁଇ ତ୍ରିଭୁଜରେ ଗୋଟିଏ କୋଣ ଯାହା ସମକୋଣୀ ଅଟେ ତାହା ସମାନ ଅଟେ ଗୋଟିଏ ଭୁଜ ଓ କର୍ଣ୍ଣ ବି ସମାନ ଅଟେ କ'ଣ ଏହି ଦୁଇ ତ୍ରିଭୁଜ ସର୍ବସମ ଅଟେ ହଁ ଏହି ଦୁଇ ତ୍ରିଭୁଜ ସର୍ବସମ ଅଟେ ଏହା ତ୍ରିଭୁଜ ମାନଙ୍କର ସର୍ବସମତାର ଗୋଟିଏ କ୍ରାଇଟେରିଆନ୍ ଅଟେ ଯାହାର ପ୍ରୟୋଗ ଆମେ ସମକୋଣୀ ତ୍ରିଭୁଜର ସର୍ବସମତା ଜାଣିବା ପାଇଁ କରିଥାଉ ଏହାକୁ ଆମେ ଆର୍ଏଚ୍ଏସ୍ ସର୍ବସମ୍ମତା ନିୟମ କହୁ ଯଦି ଦୁଇ ସମକୋଣୀ ତ୍ରିଭୁଜରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ଭୁଜ କ୍ରମଶଃ ଦ୍ୱିତୀୟ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ଭୁଜ ସମାନ ଅଟେ ତେବେ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହୋଇଥାଏ ସେଥିପାଇଁ ତାହାକୁ ଆର୍ଏଚଏସ୍ ସର୍ବସମ୍ମତା ନିୟମ କହନ୍ତି ରାଇଟ୍ ଆଙ୍ଗେଲ ଅର୍ଥାତ୍ ସମକୋଣ ହାଇପୋଟେନ୍ୟୁସ୍ ଅର୍ଥାତ୍ କର୍ଣ୍ଣ ଓ ସାଇଡ଼ ଅର୍ଥାତ୍ ଭୁଜ ଆମେ ଅଭ୍ୟାସ କରିବା ପାଇଁ ସମକୋଣୀ ତ୍ରିଭୁଜର କିଛି ଯୋଡ଼ି ତିଆରି କରି ପରୀକ୍ଷା କରିପାରିବା ଉଦାହରଣ ଦୁଇ ସମକୋଣୀ ତ୍ରିଭୁଜ ତିଆରି କର ଯେଉଁଠି କର୍ଣ୍ଣ ଦଶ ସେମି ଓ ଗୋଟିଏ ଭୁଜ ଆଠ ସେମି ଅଟେ ତେବେ କ'ଣ ଏହି ଦୁଇ ତ୍ରିଭୁଜ ସର୍ବସମ ହେବ ହଁ ଏହି ତ୍ରିଭୁଜ ସର୍ବସମ ଅଟେ পরদা উপরে ত্রিভুজর কিছু দিযা দিয়ে কুহন্তু তাহা মধ্যরু কেউ ত্রিভুজ জোডি আর্ এচে এস সর্বসম্মতা নিমের সর্বসম্ম অটে ପ୍ରଥମ ଯୋଡ଼ିରେ ଉଭୟ ତ୍ରିଭୁଜ ସମାନ ଅଟେ ଯାହାର ଗୋଟିଏ ଭୁଜ ଓ କର୍ଣ୍ଣ ଅତେବ ଆର୍ ଏଚ୍ଏସ୍ ସର୍ବସମ୍ମତା ନିୟମ ଦ୍ୱାରା ସର୍ବସମ ଅଟେ ଅନ୍ୟ ଯୋଡ଼ାରେ ଉଭୟ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଅଟେ ଓ ଗୋଟିଏ ଭୁଜ ସମାନ କିନ୍ତୁ ଗୋଟିଏ କର୍ଣ୍ଣ ବି ସର୍ବସମ ହେବା ଆବଶ୍ୟକ ତେଣୁ ଏହି ତ୍ରିଭୁଜ ଦ୍ୱୟ ସର୍ବସମ ନୁହଁନ୍ତି ଏହି ଭିଡ଼ିଓରେ ବସ୍ ଏତିକି ଆଜି ଆମେ ଆର୍ଏଚ୍ଏସ୍ ସର୍ବସମ୍ମତା ନିୟମ ଉପରେ ଆଲୋଚନା କଲେ ଆଗାମୀ ଭିଡ଼ିଓରେ ଆର୍ଏଚ୍ଏସ୍ ସର୍ବସମ୍ମତା ନିୟମ ସହିତ ଜଡ଼ିତ କିଛି ପ୍ରଶ୍ନର ସମାଧାନ କରିବା ଧନ୍ୟବାଦ